ପୁରୁଣା ହେବା ଯୋଗୁଁ ଆପଣଙ୍କ ସ୍ମାର୍ଟଫୋନ୍ ସ୍ଲୋ ଚାଲିଲାଣି କି? ଯଦି ଚାଲୁଥାଏ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ଏହି ଭିଡ଼ିଓରେ ମୁଁ ଦେଖାଇଥିବା ତିନିଟି ଷ୍ଟେପ୍ସକୁ ଯଦି ଆପଣ ଆପଣଙ୍କ ମୋବାଇଲରେ ୟୁଜ୍ କରିବେ, ତେବେ ଆପଣଙ୍କ ମୋବାଇଲ ବର୍ତ୍ତମାନ ସ୍ପିଡ୍ ଠାରୁ ନିହାତି ଭାବେ ଅଧିକ ସ୍ପିଡ଼ରେ କାମ କରିବ। ତେବେ ଡେରି ନକରି ଚାଲନ୍ତୁ, ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। କାହିଁକି ଏହି ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ସବୁବେଳେ କିଛି ଟେକ୍ ରିଲେଟେଡ୍ ଆଉ ନଲେଜେବଲ୍ ଫ୍ୟାକ୍ଟସ୍ ନେଇକି ଆସିଥାଏ। ନମସ୍କାର, ମୁଁ ତ୍ରିବିକ୍ରମ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅଲ୍ ଓଡ଼ିଆ ଟେକ୍। ସମାଧାନ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଏହି ସମସ୍ୟାର କାରଣ କ'ଣ। ସାଧାରଣତଃ ଏହି ସମସ୍ୟାର ମୁଖ୍ୟ କାରଣ ହେଉଛି କି ବର୍ତ୍ତମାନ ଯେଉଁ ଆପ୍ର ଅପଡ଼େଟ୍ ଆସୁଛି, ସିଏ ଆପଣଙ୍କ ମୋବାଇଲ ପାଇଁ କମ୍ପାଟିବଲ୍ ନୁହଁ ବା ତା ସହିତ ଖାପ ଖୁଆଇବା ପାଇଁ ତିଆରି ହିଁ ନୁହଁ। ମନେକର ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ମନେକର ଭାବନ୍ତୁ କି ଆପଣ 2ରୁ 3 ବର୍ଷ ତଳେ ଗୋଟେ 2 ଜିବି ରାମ୍ର 16 ଜିବି ଇଣ୍ଟରନାଲ୍ ଷ୍ଟୋରେଜ୍ ଥିବା ଗୋଟେ ଫୋନ୍ କିଣିଥିଲେ। ସିଏ ଫୋନ୍ରେ ଯେତେବେଳେ ସେତେବେଳେ ଆପଣ ଅପଡ଼େଟ୍ କରୁଥିଲେ ଆପଣଙ୍କ ଆପ୍, ସେତେବେଳେ ସିଏ ତିଆରି ହେଲା ବେଳୁ ହିଁ ସେ ଆପଣଙ୍କ ମୋବାଇଲ ଯେଉଁ 2 ଜିବି ରାମ୍ ଅଛି, ତା ସହିତ ଖାପ ଖୁଆଇ ଚାଲିବା ପାଇଁ ହିଁ ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆସି ଟାଇମ୍ ହେଲାଣି, ପାଖାପାଖି ମିନିମମ୍ ଏବେ ରାମ୍ ସମସ୍ତଙ୍କ ମୋବାଇଲ ହେଇଗଲାଣି 3ରୁ 4 ଜିବି ପାଖାପାଖି ହେଇଗଲାଣି। ସେ ଲାଗି ଏବେ ଯେଉଁ ସବୁ ଆପ୍ ଡେଭଲପ୍ କରୁଛନ୍ତି, ଯେଉଁ ବି କମ୍ପାନୀ ହଉ, ମନେକର ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ସିଏ ଏବେ ତାଙ୍କ ଆଖି ଆଗରେ ରଖୁଛନ୍ତି କି 3ରୁ 4 ଜିବି ରାମ୍ ଥିବା ମୋବାଇଲ କେମିତି ତାଙ୍କ ଆପ୍ଟା ସେଥିରେ ବେଶୀ ଭଲ କି ପରଫର୍ମ କରିବ, ସ୍ପିଡ଼ ପରଫର୍ମ କରିବ। ସେଥିଲାଗି ସେ ଆପ୍ ଡେଭଲପ୍ କରୁଛନ୍ତି। ସେଥିଲାଗି ଆପଣଙ୍କ ମୋବାଇଲରେ ଏବେ ସେ ଆପ୍ ଯଦି ଅପଡ଼େଟ୍ କରୁଥିବେ, ଆପଣଙ୍କ ମୋବାଇଲରେ ସେ ଧୀରେ ଧୀରେ ସ୍ଲୋ ହେବା ଆରମ୍ଭ ହେଇଯାଏ ମୋବାଇଲ। ମୁଁ ବି ଏବେ ଆଗକୁ ଯେଉଁ ସବୁ ଷ୍ଟେପ୍ ଦେଖେଇଛି, ତାହା ଏହି ସମସ୍ୟାର ଆଂଶିକ ସମାଧାନ କରିବ। ତେବେ ଚାଲନ୍ତୁ, ପ୍ରଥମ ଷ୍ଟେପ୍କୁ ଯିବା। Step number 1, clear cached file. Cache file ହେଉଛି ଟେମ୍ପରାରୀ ଫାଇଲ୍, ଯାହାକି ଆପଣଙ୍କର ଲୋକାଲ୍ ମେମୋରି ବା ଇଣ୍ଟରନାଲ୍ ଷ୍ଟୋରେଜରେ ଷ୍ଟୋର୍ ହୋଇଥାଏ। ଏହାର କାମ ହେଉଛି ପ୍ରୋସେସର ଉପରେ କମ୍ ଲୋଡ଼୍ ପକାଇବା, ଯାହାଦ୍ୱାରା କି ଆପଣଙ୍କ ବ୍ୟାଟେରୀ କମ୍ ଖର୍ଚ୍ଚ ହୁଏ। ଯଦି ଆପଣ କ୍ୟାଶ୍ ଫାଇଲ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ଏହା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। କ୍ୟାଶ୍ ଫାଇଲ୍ କ୍ଲିୟର କରିବା ପାଇଁ ଆପଣଙ୍କୁ ପ୍ରଥମେ ସେଟିଂସକୁ ଯିବାକୁ ପଡ଼ିବ। ସେଟିଂସରୁ ଆପ୍ ମ୍ୟାନେଜମେଣ୍ଟ ବା ଆପ୍ଲିକେସନ୍ ମ୍ୟାନେଜମେଣ୍ଟକୁ। ତାପରେ ଆପଣଙ୍କୁ ଯେଉଁ ସବୁ ହେଭି ଆପ୍ସ ଅଛି, ୟୁଟ୍ୟୁବ୍, ଫେସବୁକ୍ ୟା ଇନଷ୍ଟାଗ୍ରାମ ହଉ, ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଥିରେ ଆସିବ clear cache button. Clear cache button ଉପରେ କ୍ଲିକ୍ କଲେ ଆପଣଙ୍କର କ୍ୟାଶ୍ ଫାଇଲ୍ ସବୁ ସେ ଆପ୍ଲିକେସନ୍ କ୍ଲିୟର ହେଇଯିବ। ଏମିତି କରି ଆପଣଙ୍କ ଯେଉଁ ବି ଯେତକ ହେଭି ଆପ୍ ଅଛି ସବୁ, ଆପଣ ତାକୁ ତାର କ୍ୟାଶ୍ ଫାଇଲ୍ କ୍ଲିୟର କରିଦିଅନ୍ତୁ। ଏହି ପ୍ରୋସେସ୍ କଲା ପରେ ଆପଣଙ୍କ ଦେଖିବେ, ନିହାତି ଆପଣଙ୍କ ମୋବାଇଲ ସ୍ପିଡ୍ କାମ କରିବ। ଏହାପରେ second step, uninstall unused apps. ଆପଣଙ୍କ ଫୋନ୍ରେ ଥିବା ଅଧିକାଂଶ ଆପ୍ ଆପଣ ଓପନ୍ ନ କରିଥିଲେ ମଧ୍ୟ ଏହା ରାମ୍ର କିଛି ଭାଗ ୟୁଜ୍ କରିଥାନ୍ତି। ତା ସହିତ ଆପଣଙ୍କ ଡାଟା ଯେଉଁ ବ୍ୟାକଗ୍ରାଉଣ୍ଡରେ ଅଛି, ତାକୁ ମଧ୍ୟ ୟୁଜ୍ କରିଥାନ୍ତି। ଆପଣ ଦେଖିଥିବେ, ପ୍ରଥମେ ଯେତେବେଳେ ଆପଣ ଡାଟା ଅନ୍ କରୁଥିବେ ଆପଣଙ୍କ ଫୋନ୍ର, ସେ ଫାଷ୍ଟ କିଛି ସେକେଣ୍ଡସ୍ ପାଇଁ ବହୁତ ସ୍ଲୋ ହୋଇଯାଏ ଫୋନ୍ ବା ହ୍ୟାଙ୍ଗ ହେଲା ପରି ଲାଗେ। ଏହାର ମୁଖ୍ୟ କାରଣ ହେଉଛି ଏହିସବୁ ଆପ୍ ଗୁଡ଼ିକ ବ୍ୟାକଗ୍ରାଉଣ୍ଡରେ ଡାଟା ୟୁଜ୍ କରନ୍ତି। ସେଥିଲାଗି ଯେଉଁ ଆପ୍ ଗୁଡ଼ିକ ୟୁଜ୍ ହେଉନାହାନ୍ତି, ତାକୁ ଦେଖନ୍ତୁ ଭଲ କି କେଉଁଗୁଡ଼ା ବ୍ୟବହାର ହେଉନି ଆଉ ତାକୁ ଦୟାକରି ଅନଇନଷ୍ଟଲ୍ କରିଦିଅନ୍ତୁ। କାହିଁକି ଏହା ଆପଣଙ୍କ ମୋବାଇଲକୁ ବହୁତ ସ୍ଲୋ କରିଦେଉଛି। ଏହାପରେ ଶେଷ step, free up the internal memory. ପୁରୁଣା ସ୍ମାର୍ଟଫୋନ୍ ଗୁଡ଼ିକରେ ଏହି ସମସ୍ୟାଟି ସବୁବେଳେ ଦେଖାଯାଏ। ପୁରୁଣା ଫଟୋ, ଭିଡ଼ିଓ, ଆପ୍ଲିକେସନ୍ ଫାଇଲ୍ସ ଗୁଡ଼ାକ ପୁରା ଇଣ୍ଟରନାଲ୍ ଷ୍ଟୋରକୁ ଜାମ୍ କରି ରଖିଥାନ୍ତି, ଯାହାଫଳରେ ମୋବାଇଲ ସ୍ଲୋ ହୋଇଯାଇଥାଏ। ଯଦି ଆପଣଙ୍କ ମୋବାଇଲରେ ଏସ୍ ଡି କାର୍ଡ଼ ଅଛି, ତେବେ ଆପଣ ଇଣ୍ଟରନାଲ୍ ଷ୍ଟୋରେଜରେ ଥିବା ଡାଟାକୁ ଆପଣଙ୍କ ଏସ୍ ଡି କାର୍ଡ଼କୁ ନେଇ ଆସନ୍ତୁ ବା ଆପଣଙ୍କ ଯଦି ଲ୍ୟାପଟପ୍ ଅଛି, ତେବେ ଇଣ୍ଟରନାଲ୍ ଷ୍ଟୋରେଜରେ ଥିବା ଡାଟାକୁ ଆପଣଙ୍କ ବ୍ୟାକଅପ୍ ନେଇଯାଆନ୍ତୁ ଆପଣଙ୍କ ଲ୍ୟାପଟପ୍କୁ। ବା ୟାଠାରୁ ଭଲ ଉପାୟ ହେଉଛି, ଆପଣଙ୍କର ଯଦି ଏସ୍ ଡି କାର୍ଡ଼ ରହୁଛି, ତେବେ ଆପଣଙ୍କର କ୍ୟାମେରା ଆଉ ଯେଉଁ ଭିଡ଼ିଓ ସେକ୍ସନ୍ ରହୁଛି, ତାର ଷ୍ଟୋରେଜ୍ ଲୋକେସନ୍କୁ ଡାଇରେକ୍ଟ ଆପଣ ଏସ୍ ଡି କାର୍ଡ଼ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଯେତେବେଳେ ନୂଆ ଭିଡ଼ିଓ ବା ଫଟୋ ଉଠାଇବେ, ତେବେ ଡାଇରେକ୍ଟ ଯେମିତି ସିଏ ଆପଣଙ୍କର ଏସ୍ ଡି କାର୍ଡ଼ରେ ଷ୍ଟୋର୍ ହେବ, ଇଣ୍ଟରନାଲ୍ ମେମୋରିରେ ଷ୍ଟୋର୍ ହେବ ନା। ଯାହାଦ୍ୱାରା ଆପଣଙ୍କର ବ୍ୟାକଅପ୍ ଏପଟ ସେପଟ ସିଫ୍ଟ କରିବା ଟାଇମ୍ ବି ବଞ୍ଚିବ। ତେବେ ଏହା ଥିଲା ତିନିଟା ଷ୍ଟେପ୍। ଯଦି ଆପଣ ଠିକ୍ ଭାବରେ ଏହି ତିନିଟା ଷ୍ଟେପ୍କୁ ଫଲୋ କରିବେ, ତେବେ ଆପଣଙ୍କର ପୁରୁଣା ସ୍ମାର୍ଟଫୋନ୍ ନିଶ୍ଚିତ ରୂପେ ସ୍ପିଡ୍ କାମ କରିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ କିଛି ଡାଉଟ୍ ଥିଲେ ଆପଣ ତଳେ କମେଣ୍ଟ କରନ୍ତୁ। ମୁଁ ତାହାର ରିପ୍ଲାଏ ନିଶ୍ଚିତ କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।